ହରିହର ସ୍ୱାଇଁଙ୍କ ଫଟୋ ଆପଣ ଦେଖୁଛନ୍ତି। ଘଟଣାର କାହାଣୀ ହରିହର ସ୍ୱାଇଁ ବୟସ 15। ହରିହର ସ୍ୱାଇଁ ମାନସିକ ବିକଳିତ, ଶାରୀରିକ ଅକ୍ଷମ ଏବଂ କଥା କହିପାରନ୍ତି ନାହିଁ, କିନ୍ତୁ ପାଠ ପଢ଼ାରେ ମସ୍ତ ଥିଲେ ଓ ସବୁଦିନ ବିଣେଇ ଘରକୁ ଯିବା ଆସିବା କରନ୍ତି। ସବୁଦିନ ଭଳି ସେଦିନ ବି ଯାଇଥିଲେ ବିଣେଇ ଘରକୁ। 10/4/2020 ତାରିଖ ବୁଧବାର ଦିନ ସେ ବିଣେଇ ଘରକୁ ଯିବା ସମୟରେ ମା ଉକୁଳେଇ ମନ୍ଦିର ଠାରୁ ହରିହର ସ୍ୱାଇଁ ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଥାନା ବାବୁ ପିଲାଙ୍କୁ ଖୋଜାଖୋଜି କରିଦେବେ ବୋଲି ଥାନା ବାବୁ କହି ଘରକୁ ପଠାଇଥିଲେ, କିନ୍ତୁ 4 ଦିନ ବିତିଗଲାଣି, କିଛି ସନ୍ଧାନ ମିଳୁନାହିଁ। ବାପା ମା ଏବଂ ପୁରା ବ୍ୟସ୍ତରେ ପଡ଼ିଯାଇଛନ୍ତି। ଏ ନେଇକି ଗ୍ରାମବାସୀ ପଚାରି ଗ୍ରାମବାସୀ କହିଲେ ପିଲା ବସ୍ ମସ୍ତ ଥିଲା ଓ ତାଙ୍କର ପାଠପଢ଼ା ଟିକେ ଭଲ ଥିଲା, କିନ୍ତୁ ମାନସିକ ବିକଳତା, ଶାରୀରିକ ଅକ୍ଷମ ଏବଂ କଥାବାର୍ତ୍ତା କହିପାରନ୍ତି ନାହିଁ, ଆମେ ବି ଜାଣିଛୁ, ଗ୍ରାମବାସୀ କହିଥିଲେ। ଓ ଗାଁର ନାଁ କମ୍ପତରାରୁ ଅସ୍ତରଙ୍ଗ, ଜୟ ଜଗନ୍ନାଥ। ଆପଣ ଯଦି ଏ ପିଲାଙ୍କୁ କିଏ ପାଆନ୍ତି ଓ କିଏ ଦେଖନ୍ତି ଆପଣ ଅଛି କିଛି ଆଉ ଏକ୍ସଟ୍ରା ଆପଣଙ୍କ ଘରେ ଫଟୋ ନାହିଁ। ହରିହର ସ୍ୱାଇଁଙ୍କ ଫଟୋ ଆପଣ ଦେଖୁଛନ୍ତି।